नुआखाई ए नुआखाई आमर बर्ती खार बर्ती खार आसी गला रे बिदे करी बछर नगरी बछर ए आसी गला रे बिदे करी बछर नगरी बछर पश्चिम ओडिशार गोटे पुर्खा तिहार सेटा होछे नुआखाई। नुआखाई आसबा कहिकिरी लोक माने जुगी रहिथिसन बर्षे थरे थी सेमाने घरे भेटघाट होकरी बहुत बढ़िया हिसाब से नुआखाई पालन करदिसन। हेले आमर संगे गोटे संगीतकारटे जुड़ी जाइछन जिए कि निजर परिचय निजे सृष्टि करिछन। तार संगे से बहुत कष्ट करिकिरी से खाली ओडिशा रे नाई ओडिशा बाहरे भी से तांकर प्रोग्राम जरिया रे निजर परिचय रखी पारिछन। हेले तांकर मुहनु नुआखाई बाबदे द्विपद सुनमा मुई शिवानी दे आपन मान देखुछन पहरा। ମୁଇଁ ମୋର ନାଁ ହେଉଛେ ଶଙ୍କର ଠାକୁର। ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବନପାଲିର ଆଉ ମୁଇଁ ଏକାଧାରରେ ଗୋଟେ ପୂଜକ ବି ଆଏ ଆଉ ଗୋଟେ ସଙ୍ଗୀତଜ୍ଞ ବି ଆଏ। ସଙ୍ଗୀତରେ ମୁଇଁ ଘରେ ଥାଇକରି ଖାଇ ପିଇକରି ହେଲେ ମୁଁ ସଙ୍ଗୀତ କିଛି ଶିଖିବି କହିକରି ଆମର ବିବାହ କଲେଜରେ ସଙ୍ଗୀତ ଶିଖିଲି। ସଙ୍ଗୀତରେ ମୁଇଁ ଶିଖିକରି କିଛିଟା ହଉ ଯାହା ବି ହଉ ଶିକ୍ଷା କରିକରି ମୁଇଁ ସଙ୍ଗୀତ ପରିବେଷଣ କରୁଛେଁ ଆଉ ମୁଁ ସଙ୍ଗୀତ ପରିବେଶ କରିକିରି ମୋର ଆତ୍ମାକେ ମୁଇଁ ବହୁତ ଖୁସି ଅନୁଭବ କରୁଛେଁ। ଏଣୁ ଆଉ ଏଛେନ୍ ତ ଆମର ଗୋଟେ ବଡ଼ ତିହାରଟେ ଆସୁଛେ ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ନାମୀ ଦାମୀ ତିହାର କହିଲେ ନସରେ କଥା ସେଟା ହେଉଛି ଆମର ନୂଆଖାଇ ତିହାର। ନୂଆଖାଇ ତିହାର ଲାଗି ସମସ୍ତଙ୍କୁ ମୋର ନୂଆଖାଇ ଜୁହାର ଆଷ୍ଠାନୁ ଯେ ସମସ୍ତେ ଯିଏ ବି ଯାହିଁ ଅଛ ଯିଏ ନ ଅଛ ସମସ୍ତେ ଆସିକରି ନିଜର ଘରକେ ଆସିଯ। ଆମର ପଶ୍ଚିମଟା ପୁର୍ଖା ତିହାରରେ ସମସ୍ତେ ଆଗର ବୁଢ଼ା ବୁଢ଼ୀମାନେ ସମସ୍ତେ ନୂଆଖାଇ ହେଉଛେ କହିଲେ ସମସ୍ତେ ଘରେ ଜମି ଯାଉଥିଲେ। ଯେତିକିଟା ପୁଅ ଥିଲେ ଯେତିକିଟା ବୋହ ଥିଲେ ବି ସମସ୍ତେ ଆସିକରି ଘରେ ଜମି ଯାଉଥିଲେ ଆଉ ସମସ୍ତେ ନୂଆଖାଇ ଲାଗି ପ୍ରିପେୟାର ହେଉଥିଲେ। ଏଣୁ ମୋର କହିବାର ମତଲବ ହେଉଛେ ଯିଏ ବି ଯେନ ଅଛ ନିଜର ଘରକେ ମା ମାଟିକେ ନି ଛାଡ଼ିକରି ଆମର ଏଇ ନୂଆଖାଇ ତିହାରକେ ତୁମେ ଅତି ଧୁମ୍ଧାମ୍ରେ ମାନ। ମି ନାଇଁ ମିଲ୍ବାର କେନ୍ତା ନାଇଁ ମିଲ୍ବାର ଯିଏ ଯେମିତି ରହିଲା ସେମିତି ରହିଯାଉଛେ। ଏରେ ବାପା ଆସବୁ ଏଠାନେ ନୂଆ ଖାଇମା କହିଲେ ମା ଯଦି କହୁଛେ ବାପା ଯଦି କହୁଛେ ବାପା ମାଆଙ୍କର କଥା ନି ମାନବାର ଭାଇମାନଙ୍କର କଥା ନି ମାନବାର ସମସ୍ତେ ସେମାନେ ନିଜର ନିଜର ଘରେ ନିଜେ ଖାଇ ପକାଉଛନ୍। ସେ ମଜା ମଜଲିସ୍ଟା ଆଉ ନି ଆସବାର ନିଜର ଘରେ ନିଜେ ଖାଇ ପକାଉଛନ୍। ସମସ୍ତେ ଏକାଠାନେ ରହିକରି ଯଦି ନୂଆଖାଇଟା ଖାଇପାରତେ ହେଲେ ଆହୁରି ଖୁସିର କଥା ହେତା। କେତେ ଉତ୍ସବ ମଙ୍ଗଲ ହେଇକରି ତାର ମାନେ ତାଙ୍କେ ଅନୁଭବଟା ମାନେ ତାଙ୍କର ଆନନ୍ଦର କଥାଟା କହିଲେ ନସର କଥା ସେମାନେ ସମସ୍ତେ ଅନୁଭବ କରିପାରତେ ଯେନି ଖୁସିର କଥା ଯେ ଆଜି ଆମର ଭାଇ ଦେଇ ସମସ୍ତଙ୍କର ମିଶିକରି ଆଜି ଆମେ କେଡ଼େ ସୁନ୍ଦର ନୂଆଖାଇ ଖାଉଛୁଁ ଆମର ପରବଟା ଅତି ଆନନ୍ଦରେ ମାନୁଛୁଁ କହିକରି ସେମାନେ ଭାବିପାରତେ। ଆଜ୍ଞା କାଣା କହିବାର ଲାଗି ଚାହିଁବେ ଯେହେତୁ କି ଆପଣ ସଙ୍ଗୀତକାର ତାପରେ ନୂଆଖାଇ ଉପରେ ଆପଣ ବଢ଼ିଆ ଗୀତଟେ ବି ଗାଇଲେ ଗୀତକେ ନେଇକରି ଆପଣ କିଛି ବୁଝେଇ ପାରିବେ? ବୁଝେଇ ପାରିବି ଦେଖୁନ୍ ଯେ ମୁଇଁ ନୂଆଖାଇ ଉପରେ ଗୋଟେ ଗୀତଟେ ଗାଇଛେ ଯେନ୍ ଗୀତେ କି ଯେନ୍ ଗୀତଟା କି ସମସ୍ତଙ୍କୁ ମୁଗ୍ଧ କରିଦେବା ଆଉ ମୋର ହିସାବରେ ମୁଁ ସେଟାକେ ଗାଇଛେ। ସେଟା ହେଉଛେ ଉଦିଆ ତାରା ସମ୍ବଲପୁରୀ ଗୀତ। ସେଟା ଆମର ଆମର ପଶ୍ଚିମ ଓଡ଼ିଶାର ଆମର ଯିଏକି ରେଡ଼ିଓ କଳାକାର ଜୟଦେବ ତନ୍ତି ସେଟା ଗାଇଛନ୍। ତାଙ୍କର ଗୀତକେ ନେଇକରି ମୁଇଁ ସେଟାକେ ଗାଇଛେଁ। ଇ ଗୀତ ମାଧ୍ୟମରେ ମୁଇଁ ସମସ୍ତଙ୍କୁ ଜଣେଇଛେଁ ଯେ ନୂଆଖାଇ କେନ୍ତା ଖାଇମା ଆମକେ ମା ସମ୍ଭଲି କେନ୍ତା ବଞ୍ଚେଇକରି ରଖିଛେ କେନ୍ତା ବଞ୍ଚେଇକରି ରଖିଛେ ପଶ୍ଚିମ ଓଡ଼ିଶାର ଲୋକକେ ସମ୍ଭାଲି କରି ରଖିଛେ ବନ୍ଧୁବାନ୍ଧବ ସବେ କେନ୍ତା ଏକାଠାନେ ଖାଇମା ଜୁହାର ଜାକର ହେମା ଭେଟଘାଟ ହେମା କହିକରି ଆମେ ମୁଇଁ ନୂଆ ଇ ନୂଆଖାଇ ଗୀତଟା ଗାଇଛେଁ। ଏ ସମସ୍ତଙ୍କେ କେନ୍ତା ଲାଗ୍ବା କହିନି ପାରେ ଫିର୍ ବି ମୋର ହିସାବରେ ମୁଇଁ ଗାଇଛେଁ। ସମସ୍ତେ ସେଟାକେ ଶୁଣିକରି ଟିକେ ମୁଗ୍ଧ ହେବାର କଥା। ଆଉ ଗୋଟେ କଥା ତାର ପରେ ନୂଆ ତ ଖାଇ ଗୀତ ଗାଇଛେଁ ତଥାପି ଆଉ ଗୋଟେ କଥା ମୁଇଁ ଭୁଲେଇ ଛାଡ଼ୁଥିଲି ଯେ ମୁଇଁ 18-19 ବର୍ଷ ପର୍ଯ୍ୟନ୍ତ ପାଲା ଗାଇଲି ଯେନ୍ଟାକି ପଶ୍ଚିମ ଓଡ଼ିଶାର ନାମୀ ଦାମୀ ଗାୟିକା କୁମୁଦିନୀ ପଟେଲ ସାଙ୍ଗରେ ମୁଇଁ 18 ବର୍ଷ ପର୍ଯ୍ୟନ୍ତ ଓଡ଼ିଶୀ କ୍ଲାସିକାଲ ଭୋକାଲ ଗାଇକରି ତାଙ୍କର ସାଙ୍ଗେ ମୁଇଁ ରହିଛେଁ। ଷ୍ଟେଟ ଲେଭେଲ ସାର୍ଟିଫିକେଟ ପାଇଛୁ ଡିଷ୍ଟ୍ରିକ୍ଟ ଲେଭେଲ ସାର୍ଟିଫିକେଟ ପାଇଛୁ ସାହିତ୍ୟ ଏକାଡେମୀର ସାର୍ଟିଫିକେଟ ପାଇଛୁ ସବୁକିଛି ଆମେ ସଂଗ୍ରହ କରିଛୁ। ଏଣୁ ମୋର ସଙ୍ଗୀତ ବିଷୟରେ କହିବାର ମାନେ ସଙ୍ଗୀତଟା ଗୋଟେ ହେଉଛି ଆଜ୍ଞା ଗୋଟେ ଆମର ଗାନ୍ଧର୍ବ କଳା ଯେନ୍ କଳା କି ତାର ମାନେ ଲୁଚିକରି ନାଇଁ ରହେ ଯାହାର ଦେହରେ ଯଦି ସଙ୍ଗୀତ ଅଛେ ସେ ଫୁଟେଇକରି ପାରିଲେ ଫୁଟେଇ ପାରିଲେ ତାହାକେ ହିଁ ସାଟିସ୍ଫାକ୍ସନ୍ ଲାଗ୍ବା ଲୋକମାନଙ୍କୁ ଶୁଣିକାଜେ ବି ମଧୁର ଲାଗ୍ବା। ଏଣୁ ସଙ୍ଗୀତଟାକେ ଲୁଚାବାର କଥା ନୁହେଁ ଯାହାର ଦ୍ୱାରା ହେଉଛେ ସେ ନିଶ୍ଚୟ କେହି ମାର ପେଟୁ ସଙ୍ଗୀତ ଶିଖିକରି ନିଆସେ ନିଜେ ନିଜେ ସଙ୍ଗୀତ ଶିଖ୍ସୁଁ ଆମେ ଆମେ ଅନେକଟା କ୍ଲାସ୍ କରିକରି ଶିଖ୍ମା ହେଲେ ଯାଇକରି ଆମେ ସମସ୍ତଙ୍କୁ ଆମେ ଗୀତ ଗାଇକରି ମୁଗ୍ଧ କରିପାର୍ମା।
ଆଜ୍ଞା ଯେହେତୁ କି ଆପଣ ଗୋଟେ ସଙ୍ଗୀତକାରାନ ଗୋଟେ କଳାକାରାନ ଆଜ୍ଞା କଳାକାରମାନଙ୍କର ଭିତରେ ଯଦି ଆମେ ଦେଖମା ତାଙ୍କର କଳାଟା ହିଁ ହେଉଛି ତାଙ୍କର ଭଗବାନ ଭଗବାନ ତ ଆଜ୍ଞା ଲାଷ୍ଟରେ କାଣା କହିବାର ଲାଗି ଚାହିଁବେ ଯେନ୍ ମାନେ ଆପଣଙ୍କୁ ଦେଖୁଛନ୍ ଆମର ଭିଡ଼ିଓ ମାଧ୍ୟମରେ ତାଙ୍କେ କାଣା ମେସେଜ ଦେବାର ଲାଗି ଚାହିଁବେ ଯେହେତୁ କି ଆପଣ ଗୋଟେ କଳାକାରାନ ଆଉ ବହୁତଟେ କଳାକାର ଆପଣଙ୍କୁ ଦେଖୁଥିବେ ଆଉ କିଛିଟା ଏମିତି ଲୋକ ଦେଖୁଥିବେ ଯେନ୍ ମାନେ କି କଳାକାର ବନବାର ସ୍ୱପ୍ନ ଦେଖୁଛନ୍ କହିବି କଳାକାର ମାନକେ ଯେ ଯାହାର ଦେହରେ ଯଦି କଳା ଅଛେ କଳା ସଙ୍ଗୀତ ଯଦି ପରିପୂର୍ଣ୍ଣ ଅଛେ ସେ ଫୋଟୋ କଳାକେ ଗୀତ ଗାଇ ଗାଇ ଗାତେ ଗାତେ ଗଲା ଭତେ ଭତେ ନଲା ଗାଇ ଗାଇକରି ଗାଇ ଗାଇକରି ସମସ୍ତଙ୍କ ସାରେ ପରିଚୟ ହେଲେ ନିଶ୍ଚୟ ତାର୍ ମାନେ ସେ ଜିନିଷ୍ଟା ପଦ୍ମଫୁଲ ଲେଖେ ଫୁଟିକରି ଉଠ୍ସି ଆଉ ସମସ୍ତେ ସେଟା ଶୁଣିଲେ ଖୁସି ହେସନ୍ ଏଖାନ ସଙ୍ଗୀତଟା ହେଉଛି ଆଜ୍ଞା ସମ୍ଭିତ ସଙ୍ଗୀତ ସଙ୍ଗୀତ ମାଧ୍ୟମରେ ମୁଁ କହିବାର ଲାଗି ଯାଉଛେ ଯେ କେନ୍ସି ଜାଗାରେ ନୃତ୍ୟ ଗୀତ ବାଦ୍ୟ ସମାନ ହେଇନି ପାରେ କିନ୍ତୁ ସମାନ ହେବା କିନ୍ତୁ ସମାନ କେନ୍ତା ନିଅ କେନେ ଅଛେ ତବଲା ତ କେନେ ମୃଦୁଙ୍ଗ ନିନ ତ କେନେ ହାରମୋନିୟମ ନିନ ଏଣୁ ଯିଏ ଯଦି ଗାଉଛେ ଆମର କହିବାର ଲାଗି ଗଲେ ଗୀତ ବାଦ୍ୟ ନୃତ୍ୟର ସମାରୋହକୁ ନେଇକରି ସଙ୍ଗୀତ ହେସି ସୃଷ୍ଟି ହେସି କାହାରନେ ଅଛେ ତ କାହାରନେ ନିନ ତବଲା କିନ୍ତୁ ଯେତେବେଳେ ଯଦି ନିଜେ ଗାଇପାରୁଛ ନିଶ୍ଚେ ଗାଇକରି ସମସ୍ତକେ ଶୁଣ ଆଉ ସଙ୍ଗୀତ କଲାଟା ବଜାୟ କରିକରି ରଖିଥ ମୁଁ ଏତିକି କହିବା ଲାଗି ଚାହୁଁଛି ଦୟା କରି ବଚେଇ ରଖିଛେ ଜିଜା କିଛୁ ବୋଲି କରି କାଏଲ ବାଗିର୍ ଲାଗୁଛେ ଆର ନୂଆ ଖାଇ କରି ନୂଆ ଜୀବନ ହୋଇଯିବା ଆମର ହସତେ ଆମର ହେ ନୂଆ ଖାଇ ଆମର ବର୍ତ୍ତିକାର ଆସିଗଲାରେ ବିତି କରି ବଛର ଲଗୁନି ବଛର ହେ ଆସିଗଲାରେ ବିତି କରି ବଛର ଲଗୁନି ବଛର ଯିଏ ଯାଇ ରହିଥିଲେ ବି ନୂଆ ଖାଇ ଦିନେ ଘରକେ ଆସି ନୂଆ ଖାଇଛ ସବେ ଏକା ଠାନେ ଓ ସବେ ଏକା ଠାନେ ଯିଏ ଯାଇକି ରହିଥିଲେ ବି ନୂଆ ଖାଇ ଦିନେ ଘରକେ ଆସି ନୂଆ ଖାଇଛ ସବେ ଏକା ଠାନେ ଓ ସବେ ଏକା ଠାନେ ଆର ନୂଆ ଖାଇ ସାଇଲେ ରେ ନୂଆ ଖାଇ ସାଇଲେ ନୂଆ ଖାଇ ସାଇଲେ ରେ ନୂଆ ଖାଇ ସାଇଲେ ହେଉଥିମା ଆମେ ବେଡ଼ଗା ଜୁହାର ହୋଲି ଜୁହାର ଆରେ ନୂଆ ଖାଇ ଆମର ବର୍ତ୍ତିକାର ହେ ନୂଆ ଖାଇ ଆମର ବର୍ତ୍ତିକାର ଆସିଗଲାରେ ବିତେ କରି ବଛର ବଛର ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ମହୁଲପାଲି ପଞ୍ଚାୟତର ବନପାଲି ଗାଁରେ ରହୁଥିବାର ଶଙ୍କର ଠାକୁର ଯାହାଙ୍କର କି ଛୋଟ ବେଲୁ ଆଶା ଥିଲା ସଙ୍ଗୀତକାର ବନବାର ସେ ତାଙ୍କର ନାଁ କହିଲେ ସମସ୍ତେ ଜାଣିଛନ୍ ସେ ସବୁ ଜାଗାରେ ଯାଇକିରି ନିଜର କଳାକାରିତା ଦେଖେଇ ପାରିଛନ୍ ସଙ୍ଗୀତ ମାଧ୍ୟମରେ ବହୁତଟେ କିଛି ସେମାନେ ଲୋକମାନଙ୍କୁ ବୁଝାଉଛନ୍ ବିଲ୍ ସବୁ ବର୍ଷେ ଯେନ୍ ପ୍ରକାର ରାଘୁ ନୂଆଖାଇ ପାଳନ ହେଉଥିଲା ହେ ପ୍ରକାର ଆମର ତିହାରକେ ଆମେ ମନାମା କହିକିରି ଆଜ୍ଞା କହିଲେ ତ ଆଜିର ଭିଡ଼ିଓ ଏତିକି ଥିଲା ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ ମୁଇଁ ଶିବାନୀ ଦେ ଜୁହାର।